ମୁଁ ତ ଗୋଟିଏ ଜିନିଷ ଦେଖୁଛି, ଓଡ଼ିଆ ସିନେମା ବୋଧେ ଭୁଷୁଡ଼ି ପଡ଼ିଲା, କାରଣ ଆଉ ଓଡ଼ିଆ ସିନେମା ହେଲା ଭଳି ଲାଗୁନି। କାରଣ ଓଡ଼ିଆ ସିନେମାର ସବୁଯାକ ଖୁମ୍ବ ଯାହା ଚାଲିଯାଇଥିଲେ ଆଉ ଗୋଟିଏ ଖୁମ୍ବ ଥିଲା ସେ ବି ଆଜି ଭାଙ୍ଗିଗଲା, ତେଣୁକରି ଓଡ଼ିଆ ସିନେମା ଆଉ ହୋଇପାରିବନି। ମିହିର ଦାସ ଗୋଟିଏ ଅଭିନେତା ଏକୁଟିଆ ନଥିଲା, ସେ ମାନେ ସବୁ ଅଭିନେତାଙ୍କର ସମ୍ମିଶ୍ରଣ ଥିଲା, ତା ଦେହରେ ଏତେ ପ୍ରକାରର କ୍ୱାଲିଟି ଥିଲା, ଏଭଳି ଭାବରେ ସେ ଅଭିନୟ କରିପାରୁଥିଲା, ମାନେ ତାକୁ ଆଖି ବନ୍ଦ କରିକି ଲୋକ କାଷ୍ଟିଂ କରୁଥିଲେ ନିଜ ନିଜ ଫିଲ୍ମରେ, ବର୍ତ୍ତମାନ କାହାକୁ ନେବେ? ସାର୍, ଓଡ଼ିଆ ସିନେ ଜଗତ ଗୋଟେ ପଥ ପ୍ରଦର୍ଶକ ହରାଇଛି, ଓଡ଼ିଆ ସିନେ ଜଗତ ଗୋଟେ ଭେଟରାନ୍ କଳାକାର ହରାଇଛି। ନିଶ୍ଚିତ ନିଶ୍ଚିତ, ପଥ ପ୍ରଦର୍ଶକ କୁହନ୍ତୁ, ଭେଟରାନ୍ କଳାକାର କୁହନ୍ତୁ, ଆହୁରି ଉପରେ ସେ ସବୁର ଉର୍ଦ୍ଧ୍ୱରେ ଥିଲା। ମାନେ ଆମେ ଭାବୁଥିଲୁ ଯେ ହଁ ବିଜୟ ଭାଇ ନାହାନ୍ତି, ଅଜିତ ଭାଇ ନାହାନ୍ତି, ଆହୁରି କେତେ ଅଭିନେତା ନଥିଲେ, କିନ୍ତୁ ଆମେ ମିହିର ଭାଇକୁ ନେଇ ବି ଗର୍ବ କରୁଥିଲୁ, ଶେଷରେ ସିଏ ବି ଆମକୁ ଛାଡ଼ି ଚାଲିଗଲା। ମାନେ ଯାହାକୁ କହନ୍ତି ପ୍ରକୃତରେ ଆମେ ଅନାଥ ହୋଇଗଲୁ, ଓଡ଼ିଆ ସିନେମା ଜଗତର ସମସ୍ତେ ଅନାଥ ହୋଇଗଲେ ମିହିର ଦାସ ଚାଲିଗଲେ। ନା ମୁଁ ତ ମୁଁ କାହିଁ ମୋ ଜୀବ ଅବସ୍ଥାରେ ମୋତେ ଲାଗୁନି ଯେ ମିହିର ଦାସ ଦେଖନ୍ତୁ, କୌଣସି ଗୋଟେ ଚଳଚ୍ଚିତ୍ର ତିଆରି ହେଲେ ସେ ଚଳଚ୍ଚିତ୍ରର ଗୋଟେ ଗୋଟେ ଚରିତ୍ର ଦରକାର ପଡ଼େ, ଯେଉଁ ଚରିତ୍ର କି ଚଳଚ୍ଚିତ୍ରଟିକୁ ନେଇକି ଠିଆ କରାଏ, ସେଭଳି ଚରିତ୍ର ଆଉ କେହି ନାହାନ୍ତି ଓଡ଼ିଆ ସିନେମାରେ, ଆଟଲିଷ୍ଟ ମୋ ଜାଣତରେ। ମୁଁ ଜାଣିନି ଅନ୍ୟ ନିର୍ଦ୍ଦେଶକ ପ୍ରଯୋଜକମାନଙ୍କର ମତାମତ କ'ଣ, କିନ୍ତୁ ମୋ ମତାମତ ଅନୁସାରେ ସେଭଳି କେହି ଆଉ ଅଭିନେତା ନାହାନ୍ତି ବର୍ତ୍ତମାନ ଆପାତତଃ, ଯେଉଁମାନେ କି ଗୋଟେ ସିନେମାକୁ ନେଇ ଠିଆ କରିଦେବେ। ଇଣ୍ଡଷ୍ଟ୍ରି ଭିତରେ କିଛି ସ୍ମୃତି ଆପଣଙ୍କର ତାଙ୍କ ସହିତ? ବହୁତ ସ୍ମୃତି, ବହୁତ, ମାନେ କହିବାକୁ ଗଲେ ରାତି ପାଇଯିବ। କାରଣ ବହୁ ଆଗରୁ ମୁଁ 1990 ଯେତେବେଳେ ସିନେମା ନିର୍ଦ୍ଦେଶନା ଦେଲି, ସେତେବେଳୁ ମୁଁ ତାକୁ ଜାଣିଛି। ମୋର ପ୍ରଥମ ଦ୍ୱିତୀୟ ଛବି ଅଣ୍ଟି ଛୁରୀ ତଣ୍ଟି କାଟରେ ମୁଁ ତାକୁ ଅଭିନୟ ଦେଇଥିଲି, ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ତା ସହିତ ଯୋଡ଼ି ହେଇକି ଥିଲି। ଗୋଟେ ନିଜ ସାନ ଭାଇ ଭଳିଆ ମୁଁ ଦେଖୁଥିଲି, ସେ ମୋଠୁ ସାନ କିନ୍ତୁ ଆଗେ ଚାଲିଗଲା, ବହୁତ ଦୁଃଖ ଲାଗୁଛି। ପାରିବାରିକ ସମ୍ପର୍କ ସବୁବେଳେ ଘରେ ବସେ, ଭଲ ମନ୍ଦ କହେ, ଭଲ ମନ୍ଦ କଥାବାର୍ତ୍ତା ହଉ, ତା ଭଳିଆ ଅଭିନେତା ମିଳିବନି। ସାଧାରଣ ମଣିଷ ଆମେ କହିପାରିବା ନାହିଁ ଯେ ରାସ୍ତାରେ ବି ଠିଆ ହେଇପାରୁଥିଲା ଏବଂ ବଡ଼ ବଡ଼ ଜାଗାରେ ବି ନିଜକୁ ଠିଆ କରିପାରିଲା, ଆଉ ଦାଣ୍ଡରେ ଦେଖିଲେ ବି ଲୋକ କୋଳେଇ ନେଇପାରୁଥିଲା। ସେଇ ଜିନିଷ ତ ତା'ର ଗୋଟେ ସବୁଠୁ ବଡ଼ ଖୁବି, ଗୋଟେ ସରଳ, ଯେଉଁ ଗୋଟେ ନିଆରାପଣ ତା'ର ଥିଲା, ଗୋଟେ ଭାଇ ବନ୍ଧୁକୁ ସେ କୌଣସି ଦିନ କେବେ ନିଜକୁ ଗୋଟେ ଷ୍ଟାରଡମ୍ କି ଗୋଟେ ଷ୍ଟାର ଗୋଟେ ହିରୋ ଉପରେ ମଧ୍ୟ ସେ ଥିଲା। ଗୋଟେ ଗୋଟେ ଫିଲ୍ମରେ ହିରୋର କିଛି ଭୂମିକା ନଥିଲା, ତା'ର ଭୂମିକା ହେଉଛି ମୁଖ୍ୟ। ସେ କିନ୍ତୁ କେବେ ନିଜକୁ ସେଭଳି ଭାବିନି କି ଭାବିବାକୁ ଦେଇନି, ଯେଉଁଠି ଦେଖିବ ଅତି ନମ୍ର, କଥାବାର୍ତ୍ତା ସେଇଭଳି ସରଳ, ଏବଂ ତା ଭଳି ଏକ ଗୋଟେ ଚରିତ୍ର ମିଳିବା ଅସମ୍ଭବ, ଅସମ୍ଭବ, ମାନେ କିଛି ଭାବି ହେଉନି। ଯେ ମାନେ ଶୁଣିଲା ବେଳଠୁ ଦୁଃଖ ଲାଗୁଛି ଯେ କ'ଣ ସତରେ ମିହିର ଆଉ ନାହିଁ।